ଭଲ ରୋଜଗାର କଲେ ରେଜା ପଇସାରେ କାର୍ କିଣିଲେ। 12 ଲକ୍ଷ ଟଙ୍କାର କଏନ୍ ଏକାଠି କରି କିଣିଲେ ବୋଲେରୋ କାର୍। ୟୁଟ୍ୟୁବରେ ପୋଷ୍ଟ କରିଥିବା ଏକ ଭିଡ଼ିଓରେ ଏମିତି କିଛି ଦାବି କରିଛନ୍ତି କିଛି ୟୁଟ୍ୟୁବର। ପାଖରେ ନଥିଲା ଚେକ୍ କି ନୋଟ୍, ସେଥିପାଇଁ ଜମା କରିଥିବା ଖୁଚୁରା ଗଣି ଗଣି ଏକାଠି କରାଯାଇଥିଲା। ଆଉ ତାପରେ 12 ଲକ୍ଷ ଟଙ୍କାର ଖୁଚୁରା ଦେଇ କିଣାଯାଇଥିଲା ମହେନ୍ଦ୍ରା କମ୍ପାନୀର ଗୋଟେ ବୋଲେରୋ। ୟୁଟ୍ୟୁବରେ ପୋଷ୍ଟ କରାଯାଇଥିବା ଏକ ଭିଡ଼ିଓରେ କିଛି ସାଙ୍ଗ ଏମିତି କରିଛନ୍ତି ବୋଲି ଦର୍ଶାଇଛନ୍ତି। ସେମାନେ ପ୍ରଥମେ ଏକ ମହେନ୍ଦ୍ରା ଶୋରୁମ୍ରେ ପ୍ରବେଶ କରି ବୋଲେରୋର ମୂଲ୍ୟ ପଚାରିଛନ୍ତି। 12 ଲକ୍ଷ ଭିତରେ ଥିବା ଏକ କାର୍ କିଣିବାକୁ ଠିକ୍ କରନ୍ତି। କ୍ୟାସ୍ ଦେଇ କାର୍ କିଣିବେ ବୋଲି ଶୋରୁମ୍ ସହ କଥା ହୁଅନ୍ତି। ହେଲେ ସାଥୀ ହୋଇ ମେଞ୍ଚେ କଏନ୍ ଗଦା କରନ୍ତି। କଏନ୍ ଗ୍ରହଣ କରିବା ପରେ କର୍ମଚାରୀମାନେ ଶୋରୁମ୍ର ଟେବୁଲ୍ ଏବଂ ଚଟାଣରେ ଟଙ୍କା ଗଣନା କରୁଥିବା ଭିଡ଼ିଓରେ ଦେଖାଦେଇଛି। ତେବେ ଏହି ଗ୍ରୁପ୍ ସମ୍ପୂର୍ଣ୍ଣ 12 ଲକ୍ଷ ଟଙ୍କା କଏନ୍ ଦେଇଛି କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏପରିକି ଏ ଭିଡ଼ିଓରେ ସତ୍ୟତା କ'ଣ ତାହା ମଧ୍ୟ ଜଣାପଡ଼ିନି। ଯାହାକୁ ସୋସିଆଲ ମିଡ଼ିଆର ଭ୍ୟୁଅର୍ମାନେ ନକାରାତ୍ମକ କମେଣ୍ଟ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।